चिकेन लेग पीस रेडी होगा देखिपे। हेलो हाय नमस्ते खुशी रे रुहतु समस्ते सांग मैंने फेर आउ थे आप गोटे सुंदर फेर आउ नुआ वीडियो को वेलकम करुच्ची मु गणेश भाई आइला भाई आम शुभ भाई आप जानते आज वीडियो फेर चैलेंज वीडियो आप आनी आसु आज चैलेंज रे शुभ भाई कहबे कौन अच्छी आज चैलेंज रे चिकेन करी और भात पूरा मस्त वीडियो हम ना पूरा सुपर वीडियो आज हम चलतु सांग मैंने स्टार्ट करने पूर्व चलतु बेसी लेट करा भोक प्रबल लगे बेसी लेट करानी स्टार्ट करने पूर्व आम प्रस्तुति देखीदे चैलेंज आज पूरा भाई पनिशमेंट अलग प्रकार दबा मुझे जीतिगली ना चलो प्रस्तुति देखीदे आलू भजा पियाज पड़ा पियाज सैला मसला कषा हो चिकेन कषा ए आरंभ है कषा हो चिकेन करी पाइला सैला देखु भाई मैंने भल है चिकेन लेग पीस लेग पीस देखा भल लेग पीस पूरा चिकेन प्रस्तुत हम रेडी होगा देखिपे हम शुभ भाई चिकेन माने प्रस्तुत आप देखीदे एवं स्टार्ट करिया ना भाई पूरा स्टार्ट करा पूरा भोक प्रबल है स्टार्ट करिया हाँ स्टार्ट करिया चलो स्टार्ट करिया स्टार्ट चिकेन लेग पीस ऊपर चिकेन लेग पीस देखे ओहो
ଓ 4 ମିନିଟ୍ 10 ସେକେଣ୍ଡ। ରେଡି ଭାଇ ଆଜି ହାରି ଯାଇଛନ୍ତି। ଭାଇ ଖାଇଥିଲେ ଶୀଘ୍ର ଖାଇଥିଲେ ନାଇଁ? ଭାଇ ଶୀଘ୍ର ପୁରା ଖାଇଥିଲେ କିନ୍ତୁ ହାରିଗଲେ। ଏବେ କ'ଣ ପନିଶମେଣ୍ଟ ଖାଇ ରେଡି? ଖାଇକିରି ବି ହାରିଗଲି ଆଉ। ସେଟା ଖାଇକିରି ହାରିଯାଇଥିଲେ। ମୁଁ ବି ଶୀଘ୍ର ଖାଇ, ତୁ ବି ଶୀଘ୍ର ଖାଇଛୁ। ମୋ ତଣ୍ଟିରେ ଲାଗିଲା ମଝିରେ। ସାଙ୍ଗମାନେ ଚାଲନ୍ତୁ ଡାର୍ଟ ଦେଖିବା। ଭାଇ ଆମେ ହାରିଛନ୍ତି ପନିଶମେଣ୍ଟ ସେକ୍ସନ। ସାଙ୍ଗମାନେ ଏବେ ପନିଶମେଣ୍ଟ ଟାଇମ୍ ଆସିଯାଇଛି। ଭାଇ ଖାଲି ମୂର୍ଖେ ହସୁଛନ୍ତି। ଭାବୁଛନ୍ତି ଆଜି କ'ଣ ପନିଶମେଣ୍ଟ ଦେବେ। ଘରେ କିଛି ନାହିଁ, ପନିଶମେଣ୍ଟ ଆଜି କ'ଣ? ଆପଣ ଆଇଲା ବେଳେ ଆଣିକି ଆଇଥିଲି, କ'ଣ କଲୁ ଗେସ୍ କଲୁ? ଜାଣିନି। ମାନେ ପନିଶମେଣ୍ଟ କ'ଣ ନେବ ସିଏ ଜାଣିନି ଏପର୍ଯ୍ୟନ୍ତ। ହାରିଲେ କେତେ ଖୁସି ଅଛି ନା ଦୁଃଖ ଅଛି? ହାରିଲେ ଭାରି ଦୁଃଖ ଅଛି। ହାରିଲେ ଦୁଃଖ ହୁଅନ୍ତିନି ନା ସୁଖ ହୁଅନ୍ତି? ଦୁଃଖ ହୁଅନ୍ତି। ଆଜି ଗୋଟେ ମାନେ ବେଶୀ ହାର୍ଡ଼ ନୁହଁ, ନର୍ମାଲ ପନିଶମେଣ୍ଟ। ନର୍ମାଲ କ'ଣ କହିଲ? ଲେମ୍ବୁ ଆଣିଥିଲି, ଭାବିଥିଲି ଏଇଟା ଫାଳଟା ଦେଖେ। ଭାବିଥିଲି ଗୋଟାଏ ଆଣିଥିଲି। ମୁଁ ଭାବିଥିଲି ଗୋଟେଇକି ଆଙ୍କରେ ପୁରା ଚୋବେଇକିରି ପୁରା ଫଟେଇକି ତା ଭିତରେ ସବୁ ପିଇକିରି ଚୋପା କାଟିଥାନ୍ତି। ବୋଲେ ଭାଇଟା ସାନ ଭାଇଟା ଭାରି ଏତେ କଷ୍ଟ କରିବା ଆବଶ୍ୟକ ନାହିଁ। ଫାଳେ କରିବୁ ହେଲା, ମୁଁ ପୁରା ସବୁ ଚୁପୁଡ଼ିବି, ଆଙ୍କରେ ସବୁ ପିଇବୁ। ସେ ବାଗ ନହେଲେ ଆଉ କେଉଁ ବାଗେ, ସେ ବାଗ ନହେଲେ ପୁରା ପାଟିରେ ପୁରା ଚୁଚୁମିକିରି ମାନେ କ୍ୟାମେରା ଦେଖେଇବୁ ଖାଲି ଚୋପାଟା। ଆ ଭିତରେ ସବୁ ରସ ପିଇଦେବୁ, ପୁରା ଆମ୍ବିଳା ଟଙ୍କ। ହାରିଲେ ହିଁ ହାରିଲେ ଏଇଭଳିଆ। ମୁଁ ଟିକେ ଟେଷ୍ଟ କରେ ଭାଇରେ, ଏଇଟା ଠିକ୍ ହେବ। ଖାଆନ୍ତୁ ମାନେ ପୁରା ଚୁଚୁମି ଦେବୁ ପାଟିରେ, କ୍ୟାମେରା ଆଗରେ ପାଟି ରଖିବୁ, ଢୋକି ସାରିଲା ପରେ ଚୋପାଟାକୁ କାଢ଼ି ଦେଖେଇବୁ। ଓକେ ସାଙ୍ଗମାନେ ଦେଖନ୍ତୁ ଏଇଟା ମାନେ କାଢ଼ୁଛି କି ପିଉଛି କ'ଣ କରୁଛି। ଆଉ ମୁଁ ମୁହଁ ତଳକୁ ଆରାମସେ ଆଉ ଚ୍ୟାଲେଞ୍ଜ ଆସିବ। ଜୋସ୍ ଅଛି। ସେ ଯେତେ ହାରୁଛନ୍ତି ମନରେ ଜୋସ୍ ଅଛନ୍ତି, ଫେର ହରେଇବୁ। ଦେଖନ୍ତୁ ଖାଇଦେଲି। ବଡ଼ ପାଟିରେ କ'ଣ ଖାଇଦେଲି। କ୍ୟାମେରା ଟିକେ ଭଲକି ଦେଖେଇଥିଲୁ। ପୁରା ରେଡି। ମାନେ ହାରିଲା, ପନିଶମେଣ୍ଟକୁ ନେଇଗଲା। ଧରଛୁ କାହିଁକି? ଫୋପାଡ଼ି ଦିଅ। ମାନେ ସାଙ୍ଗଟା ସାନ ଭାଇଟା ପନିଶମେଣ୍ଟ ନେଇଗଲା। ଏଇ ପନିଶମେଣ୍ଟଟା କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ। ଭାଇଙ୍କ ରିଆକ୍ସନଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କର। ନା ହଉ ନା କ'ଣ ଭିଡ଼ିଓ ଏଣ୍ଡ କରିବା? ସାଙ୍ଗମାନେ ବେଶୀ ଲମ୍ବା ଭିଡ଼ିଓ ହେଇଯିବ, ଆଉ ଭିଡ଼ିଓ ଲମ୍ବା କରିବାନି। ସାଙ୍ଗମାନେ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ଟିକେ କମେଣ୍ଟ କରନ୍ତୁ ଭାଇ। କମେଣ୍ଟ ଭାଇ ସାଙ୍ଗମାନେ କମିଯାଉଛି। କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗୁଛି। ଆଉ ଟିକେ ବି ମାନେ କମେଣ୍ଟ ଆପଣ କରିବା ଦ୍ୱାରା ଆମେ ଆଉ ଟିକେ ଭିଡ଼ିଓଟାକୁ ମାନେ ଆୟତକୁ ଆଣିପାରିବୁ। ମାନେ କେଉଁଟା କମ୍, ମାନେ କେଉଁଟା ଭଲ ଲାଗୁନି, କେଉଁଟା ଭଲ ଲାଗୁଛି ସେଇଟାକୁ ଆମେ ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିବୁ। ସାଙ୍ଗମାନେ ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ବାଏ ବାଏ। ଆଉ ନିଶ୍ଚୟ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଦବାଇଦେବେ, ଉଡ଼େଇ ଦିଅନ୍ତୁ ଭାଇ। ଆଗକୁ ଆହୁରି ବଢ଼ିଆ ସୁନ୍ଦର କଣ୍ଟେଣ୍ଟ ଆସିବ। ସୁନ୍ଦର କଣ୍ଟେଣ୍ଟ ଆସିବ। ସୁନ୍ଦର ମାନେ ଭାଇଙ୍କୁ ମାନେ କ'ଣ କହିଲ ପୁରା ଉଡ୍ ବସ୍ ମାନେ ସବୁ ଆଗକୁ ଅଛି। ଚାଲନ୍ତୁ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ବାଏ ବାଏ।